କରୁଛ? ପାଠ ପଢୁଛୁ। କଣ ପାଠ ପଢୁଛ ବା? ତାକୁ ସବୁ କଲର ଲଗାଉଛୁ। କି ପାଠ ପଢୁଛ? ଫୁଡ ପାଠ। କୋଉଠି ଫୁଡ ଲେଖା ହେଇଛି ମତେ ଦେଖେଇଲ? ବେଭରେଜ ଲେଖାଇଲି। ସେଠି କଣ ଲେଖା ହେଇଛି ସ୍ପେଲିଂ କଲ? ଯୋଉଠି ଏଫ୍ ପଢି ଲେଖାଇଲି। ସେଠି କଣ ଲେଖା ହେଇଛି ଆଗେ ପଢୁନ ମତେ ଦେଖଉନ। ବାବା ତୁମକୁ ଏଫ୍ ଦେଖାଉଛି। କଣ ଲେଖା ହେଇଛି କହୁନ? ବାବା କେଉଁଠି ଏଫ୍ ଲେଖାଯିବ? ସେଠି କଣ ଲେଖା ହେଇଛି? ଯୋଉଠି ଲେଖାଇଥିଲା ଦେଖ କେଉଁଠି ଲେଖାଇଛି ସେଇଠି। କଣ ଲେଖା ହେଇଛି ନା? ବାବା ତମେ ଦେଖିଛ? ଓ ଏଇଠି ଯୋଉଠି ଲେଖାଇଛି ସେଠି ଲେଖାଇଛି ସେଇଠି। ଟିକେ ମତେ ଅନେଇଲ। ଏଫ୍ ପଢି। ହଉ ହଉ ମତେ ଟିକେ ଅନାଅ। ଏଠି କଣ ସବୁ ଲେଖା ହେଇଛି ମତେ ଖାଲି କହିଦେଲ ଦେଖିଆ ତମକୁ ପଢି ଆସୁଛି କି ନାହିଁ। କହୁନ ନ କହିଲେ ଥାର୍ଡ ଡିଭିଜନ ପାଇବ। ଏଇଟା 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 କଣ ଲେଖା ହେଇଛି କୁହ? ଧନ କହିଦିଅ। ମୋ ସୁନାଟା ଏଇଟା କଣ ଲେଖା ହେଇଛି କହିଦେଲ? ଆଉ ସ୍କୁଲ ପେନ୍। ଆଉ ଆଇସ୍କ୍ରିମ୍। ଏଇଟା କଣ ଲେଖା ହେଇଛି ଆଗେ ସ୍ପେଲିଂ କର। ଡୋନଟ୍ ଆଉ ସୁପ୍ ଆଉ ଏଗ୍ ପ୍ଲେଟ୍ ସୁପ୍ ଫ୍ରେଞ୍ଚ ସୁପ୍ ଆଉ କେକ୍। ଆଉ ଏଇଠି ସ୍ପେଲିଂ କଲ କଣ ଲେଖା ହେଇଛି? FOOB। ଏଇଟା କଣ ଲେଖା ହେଇଛି? ଡି। କଣ ହେଲା ଏଇଟା? ଡି। ଫୁଡ। ମୋର ଟିକେ ଅନେଇଲା। ସ୍କୁଲ ଯାଇଥିଲ ତମକୁ ତମ ମିସ୍ ଆଉ ତମ ସାର୍ ତମକୁ କଣ କହିଲେ? ବ୍ୟାଡ୍ ବୟ କହିଲେ? ଆଉ କଣ କହିଲେ? ଗୁଡ୍ ବୟ। ତମେ ସବୁ ପାଠ କରିଦେଇଥିଲ? କରିନୁ। ଆଉ କରିନ କେମିତି କହିଲେ ଗୁଡ୍ ବୟ? କାଲି ସ୍କୁଲ ଯିବ ନା? ସବୁଦିନ ସ୍କୁଲ ଯିବ? ଆଉ କୋଉ ଦିନ ଛୁଟି ହବ ତମର? ମତେ ଟିକେ ଅନେଇଲ। ଆଉ ଟିକେ ମୋଇ ମୋଇ କଲ। ଆଉ କଣ ଏବେ ଗୋଟେ ଓ ଡାଲମା ଓ ଡାଲମା ଓ ରାଇଟ ଓ ସଲାଟ ଓ ରାଇତା ଓ ଚିକେନ ଓ ଟଡ୍ରି ଚିକେନ ଓ ରାଇତା ସେଇଗୁଡା କୁହନି। ତତେ ଲାଜ ମାଡୁନି ଏଇଭଳିଆ କହୁଛୁ? ଟିକେ ଅନାନି। ଛି କହୁଛି ରାଇତା ପାଗଳା। ବାଏ ବାଏ କଲୁ। ମୋ ଏମିତି ହାତରେ କର ଏମିତି ହାତରେ କର। ହଁ ଧନ ସେ ଚେରି ଯିବ ବୁକ୍ ଚେରି ଯିବ ସେମିତି କରନି। ଅନେଇଲ। ଯେ ବାଏ ବାଏ ନ କରିବ ସେ ବ୍ୟାଡ୍ ବୟ ହେଇଯିବ। ବାଏ ବାଏ ଫ୍ଲାଇଂ କିସ୍ ଗୋଟେ ଦେଇଦେଲ।